ନମସ୍କାର, ଜୟ ଜଗନ୍ନାଥ। ମୁଁ ବୁଦ୍ଧଦେବ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ହେଲ୍ପ ଟୁ ୟୁକୁ। ଦିନିକିଆ ଏବଂ ଟି-20ରୁ ରୋହିତ ଶର୍ମା ଅଧିନାୟକ ପଦରୁ ହଟିବା ନେଇ ଆଲୋଚନା ଜୋର ଧରିଛି। ଏଏନ୍ଆଇ ରିପୋର୍ଟ ଅନୁସାରେ ରୋହିତ ହଟିବା ଏକ ପ୍ରକାର ନିଶ୍ଚିତ। ଏପରିକି ତାଙ୍କ ବିକଳ୍ପ ଭାବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ ଦାୟିତ୍ୱ ପ୍ରଦାନ କରିବା ନେଇ ବିସିସିଆଇ ବ୍ୟଗ୍ର ହୋଇଉଠିଛି। ତେବେ ହାର୍ଦ୍ଦିକ ଏଥିନେଇ ବୋର୍ଡକୁ କିଛି ଦିନ ସମୟ ମାଗିଥିବା ଉକ୍ତ ରିପୋର୍ଟରେ ଉଲ୍ଲେଖ ରହିଛି। ଆଇପିଏଲ୍ରେ ପ୍ରଥମ ଥର ପାଇଁ ଅଧିନାୟକ ଦାୟିତ୍ୱ ତୁଲାଇବା ସହ ଗୁଜରାଟ ଟାଇଟନ୍ସକୁ ସେ ଚାମ୍ପିୟନ କରାଇଥିଲେ। ତାଙ୍କ ଅଧିନାୟକ ଦକ୍ଷତାରେ ବୋର୍ଡ ପ୍ରଭାବିତ ହୋଇଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ସେ ଅଧିନାୟକ ହେବା ପରେ ତାଙ୍କ ପ୍ରଦର୍ଶନରେ ସୁଧାର ହୋଇଥିଲା। ହାର୍ଦ୍ଦିକ 15 ମ୍ୟାଚ୍ରେ 487 ରନ୍ କରିଥିଲେ। ସେହିପରି ତାଙ୍କ ନେତୃତ୍ୱରେ ଭାରତ ନ୍ୟୁଜିଲାଣ୍ଡ ଏବଂ ଆୟାରଲାଣ୍ଡ ବିପକ୍ଷରେ ଟି-20 ସିରିଜ୍ ଜିତିଥିଲା। ଅପରପକ୍ଷରେ ଏସିଆ କପ୍ ଏବଂ ଟି-20 ବିଶ୍ୱକପ୍ରେ ରୋହିତଙ୍କ ନେତୃତ୍ୱରେ ଭାରତ ଭଲ ପ୍ରଦର୍ଶନ କରିପାରି ନାହିଁ, ଯାହା ପାଇଁ ଏବେ ଟାର୍ଗେଟରେ ରହିଛନ୍ତି ରୋହିତ। ବିରାଟ କୋହଲିଙ୍କ ସ୍ଥାନରେ ରୋହିତଙ୍କୁ ଅଧିନାୟକ କରି ବିସିସିଆଇ ବଡ଼ ରିସ୍କ ନେଇଥିଲେ ମଧ୍ୟ ତାହା କାମରେ ଲାଗିଲା ନାହିଁ। ଅନ୍ୟ ଏକ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ, ରୋହିତ ଟେଷ୍ଟ ଓ ଦିନିକିଆ ଏବଂ ହାର୍ଦ୍ଦିକ ଟି-20 ଅଧିନାୟକ ପଦ ତୁଲାଇବେ।